ଖବର ନମ୍ବର 1। ଦେଶରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 15,528 କରୋନା ପଜିଟିଭ। ଉପର ମୁହାଁ କରୋନା ଗ୍ରାଫ। ଦେଶରେ ପୁଣି ବଢିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟେଣ୍ଟ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପରେ 10,000 ତଳକୁ ଖସିବା ପରେ ପୁଣି ବଢିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 15,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ବ୍ରହ୍ମପୁର ସହରରେ ମାସ୍କ ବାଧ୍ୟତାମୂଳକ। ଦୋକାନ ସମ୍ମୁଖରେ ଲାଗିବ ନୋ ମାସ୍କ ନୋ ଏଣ୍ଟ୍ରି ଓ ନୋ ମାସ୍କ ନୋ ଗୁଡ୍ସର ବୋର୍ଡ। ବଢୁଛି କରୋନା ସଂକ୍ରମଣ। କଠୋର ହେଲା ବ୍ରହ୍ମପୁର ମହାନଗର ନିଗମ। ଏଣିକି ସହରରେ ବାଧ୍ୟତାମୂଳକ ହେଲା ମାସ୍କ। ଯଦି କେହି ବି କୋଭିଡ ନିୟମକୁ ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦଣ୍ଡିତ ମଧ୍ୟ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଚିନ୍ତା ବଢ଼େଇଲେ ମାର୍ବର୍ଗ ଭୂତାଣୁ ଘଣାରେ ଦୁଇ ରୋଗୀ ମୃତ। କରୋନା, ମଙ୍କିପକ୍ସ ଏବଂ ଇବୋଲା ଭଳି ଭୂତାଣୁରୁ ବିଶ୍ୱ ମୁକ୍ତ ହୋଇନଥିବା ବେଳେ ଆଉ ସଙ୍କଟ ସୃଷ୍ଟି ହୋଇଛି। ଇବୋଲା ଯୋଗୁଁ ଏହି ଭୂତାଣୁ ସୃଷ୍ଟି ହୋଇଥାଏ। ଆଫ୍ରିକୀୟ ଦେଶ ଘାନାରୁ ଏହି ଭୂତାଣୁର ଦୁଇ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ଅତ୍ୟନ୍ତ ସଂକ୍ରାମକ ଏବଂ ବିପଜ୍ଜନକ ରୋଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, 17ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କୋରାପୁଟ, ରାୟଗଡ଼ା, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାରେ ଜଳ ଜୀବନ ମିଶନରେ ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଦୁଇ ଗୋଟି ବ୍ଲକର 31ଟି ପଞ୍ଚାୟତରେ 1,61,902 ଜଣ ଲୋକଙ୍କୁ ପାନୀୟ ଜଳ ମିଳିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ସୁନା ରୂପା କିଣିବା ପୂର୍ବରୁ ଜାଣନ୍ତୁ ଏହାର ସଠିକ୍ ମୂଲ୍ୟ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଢ଼ିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,390 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଛତିଶଗଡ଼ ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କ ଠାରୁ ଲିଟର ପିଛା 4 ଟଙ୍କାରେ କିଣା ହେବ ଗାଈ ମୂତ୍ର। ଛତିଶଗଡ଼ର ଭୂପେଶ ବାଘେଲ ସରକାର ଦେଶରେ ଗୋବର କିଣିବାରେ ପ୍ରଥମ ସରକାର ଭାବରେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଗୋବର କିଣିବା ପରେ ସରକାର ବର୍ତ୍ତମାନ ଗାଈ ମୂତ୍ର କିଣିବା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଲିଟର ପିଛା ଅତି କମରେ 4 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହି ଯୋଜନା ଜୁଲାଇ 28ରୁ ହରେଲି ପର୍ବଠାରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହି ଗୋମୂତ୍ର କ୍ରୟ କରାଯିବ। ରାଜ୍ୟରେ ପ୍ରତିବର୍ଷ ହରେଲି ପର୍ବ ପାଳନ କରାଯାଏ। ଏଥର ମଧ୍ୟ ସରକାର ଏକ ସ୍ୱତନ୍ତ୍ର ଢଙ୍ଗରେ ହରେଲି ପର୍ବ ପାଳନ କରିବାକୁ ଯାଉଛନ୍ତି। ଏବେ ଦେଖିବା ଖବର ନମ୍ବର 7। 21ରୁ ବଢ଼ିବ ବର୍ଷା। ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ବି ସମ୍ଭାବନା ରହିଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 21 ତାରିଖରୁ କିନ୍ତୁ ରାଜ୍ୟରେ ବର୍ଷାର ପ୍ରଭାବ ପୁଣି ଆରମ୍ଭ ହୋଇଯିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ନୂପୁର ଶର୍ମାଙ୍କ ଭିଡିଓ ଦେଖିବାକୁ ଯୁବକଙ୍କୁ ଛୁରାମାଡ଼, ଦୁଇ ଗିରଫ। ବିହାରର ସୀତାମଢ଼ିରେ ରାଜସ୍ଥାନ ଉଦୟପୁର ଭଳି ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ଯୁବକଙ୍କୁ ନୂପୁର ଶର୍ମାଙ୍କ ଭିଡିଓ ଦେଖିବା କାରଣରୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆହତ ଯୁବକଙ୍କ ଅବସ୍ଥା ସଙ୍ଗୀନ ରହିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ତେବେ ପୋଲିସ ଏହି ଘଟଣାକୁ ପୋଲିସ ଆପୋଷ ବିବାଦ କହୁଥିବାରୁ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହତ ହୋଇଥିବା ଯୁବକ ହେଲେ ଅଙ୍କିତ ଝା। ସେ ନାନପୁରରେ ବୋହେରା ଗ୍ରାମରେ ରୁହନ୍ତି। ଅଙ୍କିତଙ୍କ ପିତା ମନୋଜ ଝିଙ୍କ କହିବା ଅନୁସାରେ, ପୁଅ ଦୋକାନରୁ ପାନ ଖାଇବାକୁ ଯାଇଥିଲେ। ଏହି ସମୟରେ ସେ ମୋବାଇଲରେ ନୂପୁର ଶର୍ମାଙ୍କ ଭିଡିଓ ଦେଖୁଥିଲେ। ସେତେବେଳେ ମହମ୍ମଦ ବିଲାଇ ନିଜ ତିନି ସାଥୀଙ୍କ ସହ ସେଠାକୁ ଆସି ଅଙ୍କିତଙ୍କୁ ଭିଡିଓ କ'ଣ ପାଇଁ ଦେଖୁଛୁ ବୋଲି ପଚାରିଥିଲେ। ଏହା ସହ ମାଡ଼ ମାରିଥିଲେ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଖାଉଟି ସାମଗ୍ରୀ ଉପରେ ଜିଏସଟି, ବଣିକ ସଂଘର ବିରୋଧ। 26ରେ ଦେଶବ୍ୟାପୀ ଆନ୍ଦୋଳନ ଧମକ। କେନ୍ଦ୍ର ସରକାର ସର୍ବସାଧାରଣ ଖାଉଟି ସାମଗ୍ରୀ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଏବଂ କେତେକ ଗୃହ ଉପକରଣ ଉପରେ ଜିଏସଟି ଲାଗୁ କରିଥିବାରୁ ଏହାକୁ ଅଖିଳ ଭାରତ ବଣିକ ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସରକାର ଜିଏସଟି ବ୍ୟବସ୍ଥାକୁ ନେଇ ନିକଟରେ ନେଇଥିବା ନିଷ୍ପତ୍ତି ସମ୍ପର୍କରେ ପୁନର୍ବିଚାର କରିବାକୁ ସଂଘ କହିଛି। ନଚେତ୍ ଆସନ୍ତା 26 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସିଆଇଟି ପକ୍ଷରୁ ଧମକ ଦିଆଯାଇଛି। ସେହିପରି ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ପାଇଁ ମଧ୍ୟ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏବେ ଦେଖିବା ଖବର ନମ୍ବର 10। ଜଣାଶୁଣା ଜୀବବିଜ୍ଞାନୀ ତଥା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ପରଲୋକ। ଦେଶରେ ଜଣାଶୁଣା ଜୀବବିଜ୍ଞାନୀ ତଥା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ପରିଡ଼ାଙ୍କ ଗୌହାଟୀରେ ପରଲୋକ ଘଟିଥିବା ଜଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ସେ କେନ୍ଦ୍ର ସରକାରଙ୍କ ଏକ ସମ୍ମିଳନୀରେ ଯୋଗ ହେବା ପାଇଁ ଗୌହାଟୀ ଯାଇଥିଲେ। ରାତିରେ ଶୋଇଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏ ସମ୍ପର୍କରେ ଖବର ପାଇ ତାଙ୍କ ପରିବାର ଲୋକେ ଗୌହାଟୀ ଯାଇଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ମରଶରୀରରେ ପୋଷ୍ଟମର୍ଟମ ହେବ ବୋଲି ଜଣାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଡଲାର ଆଗରେ ଆହୁରି ଦୁର୍ବଳ ହେଲା ଟଙ୍କା। ଡଲାର ତୁଳନାରେ ଆହୁରି ଦୁର୍ବଳ ହୋଇଛି ଟଙ୍କା। ମଙ୍ଗଳବାର ପ୍ରଥମ ଥର ପାଇଁ ଏକ ଡଲାରର ମୂଲ୍ୟ 80 ଟଙ୍କାରେ ପହଞ୍ଚିଛି। ଆମେରିକାରେ ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବଢ଼ାଇ ଦେଇଛି। ଏହାଫଳରେ ଡଲାର ସୁଦୃଢ଼ ହୋଇଛି। ଏହି କାରଣରୁ କେବଳ ଭାରତୀୟ ଟଙ୍କା ନୁହେଁ, ଅନ୍ୟ ପ୍ରମୁଖ ମୁଦ୍ରାଗୁଡ଼ିକର ଅବମୂଲ୍ୟାଙ୍କନ ଜାରି ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, କୋଟି କୋଟି ଲୁଟିଛନ୍ତି ସାଇବର ଠକ। 4 ବର୍ଷରେ 122 କୋଟି ଲୁଟିଛନ୍ତି, ମିଳିଛି ମାତ୍ର 2 କୋଟି 87 ଲକ୍ଷ। 4 ବର୍ଷରେ ସାଇବର ଠକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ବିଭିନ୍ନ ଆଳରେ ଲୋକଙ୍କୁ 4 ବର୍ଷରେ 122 କୋଟି ଟଙ୍କା ଠକିଛନ୍ତି ସାଇବର ଠକ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ତୁଷାରକାନ୍ତି କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ମଙ୍ଗଳବାର ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆସନ୍ତାକାଲି ଶ୍ରାବଣ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ବା ଶ୍ରୀମୁଖ ସିଂହାରେ ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ କନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଗ୍ନିପଥ ଯୋଜନା ବିରୁଦ୍ଧରେ ହୋଇଥିବା ସମସ୍ତ ଆବେଦନ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ସେନାରେ ନୂତନ ନିଯୁକ୍ତି ପ୍ରକ୍ରିୟା ଅଗ୍ନିପଥ ଯୋଜନା ବିରୁଦ୍ଧରେ ସାରା ଦେଶରେ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ସମସ୍ତ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏ ବୋପନ୍ନା ଏହି ଶୁଣାଣି କରିଛନ୍ତି। ପାଟନାଠାରୁ କେରଳ ପର୍ଯ୍ୟନ୍ତ ଦେଶରେ ପାଞ୍ଚଟି ହାଇକୋର୍ଟରେ ଅଗ୍ନିପଥ ଯୋଜନା ବିରୁଦ୍ଧରେ ଆବେଦନ କରାଯାଇଛି। ସୂଚନାଯୋଗ୍ୟ ଯେ ଜୁନ୍ 14 କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗ୍ନିପଥ ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନାକୁ ନେଇ ଦେଶର ଅନେକ ରାଜ୍ୟରେ ତୀବ୍ର ବିରୋଧ ଆରମ୍ଭ ହୋଇଯାଇଛି।